ପ୍ୟାନିକ ଅବସ୍ଥା ସୃଷ୍ଟି ହେଇଛି। ଲୋକମାନେ ଭାବୁଛନ୍ତି ଲମ୍ବା ଯୁଦ୍ଧ ହେବ, କ'ଣ ହେବ କ'ଣ ନାହିଁ, ଆଗକୁ କାଳେ ମିଳିବ ନାହିଁ, କିଛି ନେଇକି ଘରେ ଅଧିକା ପରିମାଣରେ ରଖିଥାଉ। ଏଇଟା ସମସ୍ତଙ୍କର ସ୍ୱଭାବ। ଯେମିତି କିଛି ଅସୁବିଧା ହେଇଗଲେ ନ୍ୟୁଜ୍ ଆସିଲା ବନ୍ୟା ବାତ୍ୟା ହେବ, ତ ଅଧିକା ପରିମାଣରେ ଆଳୁ, ଅଧିକା ପରିମାଣରେ ଖାଦ୍ୟ ସାମଗ୍ରୀ ଲୋକ ଘରେ ରଖନ୍ତି। ଏଇଟା ଗୋଟେ ଲୋକମାନଙ୍କ ସ୍ୱାଭାବିକ ଚରିତ୍ର। ତେଣୁ ସେଇ କାରଣରୁ 30% ଆଉ ଅଧିକ ବୁକିଂ ହେଇଛି, ଗ୍ୟାସ୍ରେ ବୁକିଂ ହେଇଛି। ତେଣୁ ଲମ୍ବା ଲାଇନ୍ ଲାଗିବା ସ୍ୱାଭାବିକ କଥା। ଆଜି କେନ୍ଦ୍ର ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯେଉଁଥିରେ ସ୍ପେଶିଆଲି 9ଟି ରାଜ୍ୟକୁ ଏଠି ଡକାଯାଇଥିଲା। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀମାନେ ଆସିଥିଲେ ଏବଂ ଏ ବୈଠକ ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଆଉ ମନୋହର ଲାଲ ଖଟ୍ଟରଜୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଏଥିରୁ ଉପସ୍ଥିତ ଥିଲେ ଯୋଗାଣ ମନ୍ତ୍ରୀ ମାନ୍ୟବର ପ୍ରହ୍ଲାଦ ଜୀ ଏବଂ ହରଦୀପ ପୁରୀଜୀ। ଉଦ୍ଦେଶ୍ୟ ଓଡ଼ିଶାରେ ଆମେ ଯେଉଁ ଏଲ୍ପିଜିର ପ୍ରୋବ୍ଲେମ୍ ଆଗକୁ ନ ହେଉ, ସେଥିପାଇଁ ତୁରନ୍ତ ସହରମାନଙ୍କରେ ବିଶେଷ କରି ପିଏନ୍ଜି ଗ୍ୟାସ୍ର ବ୍ୟବସ୍ଥା କରାଯାଉ। ପିଏନ୍ଜି ବୋଇଲେ ଆପଣଙ୍କର ଯେଉଁଟା ପାଇପ୍ ଯୋଗେ ଘରକୁ ୱାରିଂ କରିକିରି ଆମେ ଗ୍ୟାସ୍ ଦେଉଛୁ, ସେଟା ଓଡ଼ିଶାରେ କମ୍ ସହରରେ ହେଇଛି। ଇଭିନ୍ ଭୁବନେଶ୍ୱରରେ ମଧ୍ୟ ସବୁ ସ୍ଥାନରେ ସେ ବ୍ୟବସ୍ଥା ହେଇନାହିଁ ଏପର୍ଯ୍ୟନ୍ତ। ସେ କଥା ଆଡ଼ଭାଇସ୍ କଲେ ଯେ ଯେତେ ସହର ଗୁଡ଼ିକ ଅଛି, ବିଶେଷ କରି ମ୍ୟୁନିସିପାଲିଟି, ମହାନଗର ନିଗମ, ସବୁ ଜାଗାରେ କେମିତି ପାଇପ୍ ଯୋଗେ ପିଏନ୍ଜି ଯୋଗାଇ ଦିଆଯାଉ। ପିଏନ୍ଜି ଗ୍ୟାସ୍ ଅପେକ୍ଷାକୃତ ଟ୍ରାନ୍ସପୋର୍ଟେସନ୍ ନାହିଁ, ଆଉ ରେଟ୍ ମଧ୍ୟ କମ୍, ପ୍ରାୟ 12-13% କମ୍ ରେଟ୍ ରହୁଛି ଏବଂ ତାହା ଇଣ୍ଡିଆରେ ମଧ୍ୟ ପ୍ରଡକ୍ଟ ହେଉଛି ବେଶୀ। 60% ପିଏମ୍ଜି ଗ୍ୟାସ୍ ଇଣ୍ଡିଆର ପ୍ରଡକ୍ଟ ହେଉଛି। ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେତେ ପିଏନ୍ଜି ଗ୍ରାହକ ବଢ଼ିବେ ସେତେ ଆମ ଦେଶ ପାଇଁ ଭଲ। ଆଉ ବିଶେଷ କରି ଆଉ ଗୋଟିଏ ଅର୍ଡ଼ର କରିଛନ୍ତି, ଯେଉଁମାନେ ପିଏନ୍ଜିର ଗ୍ରାହକ ହେବେ ସେମାନଙ୍କୁ ଆଉ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ ନାହିଁ। ଏଲ୍ପିଜି ଟ୍ରାନ୍ସପୋର୍ଟେସନରେ ଟିକେ ବି ପ୍ରୋବ୍ଲେମ୍ ରହୁଛି। ଆଉ ଆମେ ବାହାର ଦେଶ ଉପରେ ବି ତା ଉପରେ ନିର୍ଭର କରୁଛୁ। ସେଥିପାଇଁ ଲକ୍ଷ୍ୟ ଯେ କେମିତି ତୁରନ୍ତ ନଗର ଗୁଡ଼ିକୁ ପିଏନ୍ଜି ଗ୍ୟାସ୍ର ବ୍ୟବସ୍ଥା କରାଯାଏ। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ସ୍ଥିତି କ'ଣ ରହିଛି, ସେ ବାବଦ କିଛି ରିଭ୍ୟୁ ହୋଇଥିଲା? ନାଇଁ, ବର୍ତ୍ତମାନ ସେମିତି ପ୍ୟାନିକ ବ୍ୟବସ୍ଥା କିଛି ନାହିଁ, କୌଣସି ଅଭାବ ନାହିଁ। ଆମେ କହିଛୁ ଯେ ସହରାଞ୍ଚଳ ଲୋକମାନଙ୍କୁ 25 ଦିନ ବ୍ୟବଧାନରେ ଦେବୁ ଆମେ ଗୋଟେ ଗ୍ୟାସ୍, ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ 45 ଦିନରେ ଗୋଟିଏ ଗ୍ୟାସ୍ ନେଇପାରିବେ। ଆଜି ମଧ୍ୟ ଆମେ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦେଉଛୁ। ଗ୍ୟାସ୍ର କୌଣସି ଅଭାବ ନାହିଁ କି ପେଟ୍ରୋଲ ଡିଜେଲର ମଧ୍ୟ ଦେଶରେ ଅଭାବ ନାହିଁ। ବିଜେଡିରୁ ଦେବୀ ମିଶ୍ର ଗୋଟେ ପ୍ରକାର କହୁଛନ୍ତି ଯେ ଗ୍ୟାସ୍ ଅଭାବ ରହିଛି, ସେଥିପାଇଁ ତ ଲମ୍ବା ଲାଇନ୍ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ ଏଇ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗୋଟେ ପ୍ୟାନିକ ଅବସ୍ଥା ସୃଷ୍ଟି ହେଇଛି। ଲୋକମାନେ ଭାବୁଛନ୍ତି ଲମ୍ବା ଯୁଦ୍ଧ ହେବ, କ'ଣ ହେବ କ'ଣ ନାହିଁ, ଆଗକୁ କାଳେ ମିଳିବ ନାହିଁ, କିଛି ନେଇକି ଘରେ ଅଧିକା ପରିମାଣରେ ରଖିଥାଉ। ଏଇଟା ସମସ୍ତଙ୍କର ସ୍ୱଭାବ। ଯେମିତି କିଛି ଅସୁବିଧା ହେଇଗଲେ ନ୍ୟୁଜ୍ ଆସିଲା ବନ୍ୟା ବାତ୍ୟା ହେବ, ତ ଅଧିକା ପରିମାଣରେ ଆଳୁ, ଅଧିକା ପରିମାଣରେ ଖାଦ୍ୟ ସାମଗ୍ରୀ ଲୋକ ଘରେ ରଖନ୍ତି। ଏଇଟା ଗୋଟେ ଲୋକମାନଙ୍କ ସ୍ୱାଭାବିକ ଚରିତ୍ର। ତେଣୁ ସେଇ କାରଣରୁ 30% ଆଉ ଅଧିକ ବୁକିଂ ହେଇଛି, ଗ୍ୟାସ୍ରେ ବୁକିଂ ହେଇଛି। ତେଣୁ ଲମ୍ବା ଲାଇନ୍ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଆଉ ସେ ପ୍ୟାନିକ ବ୍ୟବସ୍ଥା ନାହିଁ। ଲୋକ ବୁଝିଗଲେଣି ଯେ ଭାରତରେ ବିଶେଷ କରି ଆମ ଦେଶରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ।